ଆସିଛି ନବରାତ୍ରି ପୂର୍ଣ୍ଣ ସାଜସଜ୍ଜାରେ ଚମକି ଉଠିଛି ମାଆଙ୍କ ଦରବାର। ଦୀର୍ଘ ଦୁଇ ବର୍ଷ ହେଲା କରୋନା କଟକଣା ଥିବାରୁ ଯେହେତୁ ମୂର୍ତ୍ତିର ଉଚ୍ଚତା କମ୍ ଥିଲା ସାଜସଜ୍ଜା କମ୍ ଥିଲା କିନ୍ତୁ ଭକ୍ତମାନଙ୍କ ଭିଡ଼ କମିନଥିଲା କିନ୍ତୁ ଏ ବର୍ଷ ଯେହେତୁ କରୋନା କଟକଣାଟା କୋହଳ ହୋଇଛି ସେଥିପାଇଁ ଏଇ ବର୍ଷଟା ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ହୋଇଛି ଏବଂ ସେମାନେ ମଧ୍ୟ ବହୁତ ଦୂରଦୂରାନ୍ତରୁ ଆସିକି ଏଇଠି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ଼ ଦୁର୍ଗା ପୂଜା ମଣ୍ଡପରେ। ଆମେ ସିଧାସଳଖ କମିଟିର ପ୍ରତିକ୍ରିୟା ନେବା କେମିତି ଏଇ ବର୍ଷ ଭକ୍ତଙ୍କ ଭିଡ଼ ହେଉଛି। ଆଜ୍ଞା, ଏ ବର୍ଷ କେମିତି ଭିଡ଼ ହେଉଛି ଭକ୍ତମାନଙ୍କୁ? ଦୁଇ ବର୍ଷ ହେଲା କରୋନା କଟକଣା ଥିଲା, ଏ ବର୍ଷ ଲୋକଙ୍କ ମନରେ ବହୁତ ଶ୍ରଦ୍ଧା ଅଛି, ଆନନ୍ଦ ଅଛି ଯେ ଦୁର୍ଗା ପୂଜା ଆମେ ଯାଇକରି ଦର୍ଶନ କରିବୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ସେଥିପାଇଁ ଆମର ବହୁତ ଦୂରରୁ ଜନସମାଗମ ହୋଇଛି। ମୁଖ୍ୟତଃ ଆମର 7:30 ବଜେ ଯେଉଁ ଆରତୀ ଟାଇମ୍ ହେଉଛି, ସେ ଟାଇମ୍ରେ ହଜାର ସଂଖ୍ୟାରେ ଭକ୍ତ ମାଆମାନେ ଭଉଣୀମାନେ ସମସ୍ତେ ଆସିକରି ଆରତୀର ଲୁପ୍ତ ଉଠାଉଛନ୍ତି, ଆରତୀର ମଜା ନେଉଛନ୍ତି। ମାଆଙ୍କର ଆଶୀର୍ବାଦ ଏହି ପାର୍ବଣ ଋତୁରେ ମାଆ ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁତ ଦୂର ଦୂରରୁ ଆସିକରି ସେମାନେ ଏହି ଆରତୀରେ ସଙ୍ଗମ ହେଉଛନ୍ତି ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ଶୁଣିପାରୁଛି ତୁମ ପ୍ରତିକ୍ରିୟା, ଦୂରଦୂରାନ୍ତରୁ ଆରତୀରେ ବହୁତ ହଜାର ହଜାର ସଂଖ୍ୟାରେ ଆସିକି ଭିଡ଼ ହେଉଛନ୍ତି, ଭକ୍ତମାନଙ୍କର ଭିଡ଼ ହେଉଛି। ଆମେ ଆମ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର କେମିତି ସଜ୍ଜାରେ ହେଇଛି, କେମିତି ଭିଡ଼ ହେଉଛି, କେଉଁ କେଉଁଠୁ ଲୋକମାନେ ଆସୁଛନ୍ତି, କେତେ ଦୂରରୁ? ଲୋକ ତ ବହୁତ, ଆମ ନର୍ଲା ରୋଡ଼ ଦୁର୍ଗା ପୂଜାର ବହୁତ ମାନ୍ୟତା ଅଛି, ମେନଲି ଆମର ମାଆ ଭଉଣୀମାନେ ବହୁତ ପରିମାଣରେ ଆସୁଛନ୍ତି ଆଉ ବହୁତ ବଢ଼ିଆ ଦର୍ଶନ କରୁଛନ୍ତି, ଏକଦମ ଶାନ୍ତି ଶୃଙ୍ଖଳା। ଆମ କମିଟି ପୁରା ଶାନ୍ତି ଶୃଙ୍ଖଳା ନିର୍ଭର କରୁଛି, ସେଥିପାଇଁ ଲେଡ଼ିଜ୍ମାନଙ୍କ ଗହଳି ବହୁତ ବଢ଼ିଆ ହେଉଛି। ଶୁଣିପାରେ ତାଙ୍କ ପ୍ରତିକ୍ରିୟା, ମାଆ ଭଉଣୀମାନେ ମଧ୍ୟ ବହୁତ ଭିଡ଼ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହ ଅଛି? ଆଜ୍ଞା, ଆମର ନର୍ଲା ରୋଡ଼ ଦୁର୍ଗା ପୂଜାଟା ଯେତେ ଆମେ କହିପାରିବୁ ଆମେ ସେତେ ବହୁତ କମ୍ ଅଛି। ଆଜ୍ଞା, ଲୋକଙ୍କ ମଧ୍ୟରେ ଯେଉଁ ପ୍ରକାର ଭିଡ଼ ରହୁଛି, ଯେଉଁ ପ୍ରକାର ଆଦର୍ଶ ଆମର ଯେଉଁ ହିସାବରେ ଆମର ପୂଜାଟା ଚାଲିଛି ରୀତିନୀତି ହିସାବରେ, ତ ଏରିଆରେ ବୋଧେ ଆମର ଫାର୍ଷ୍ଟ ଟାଇମ୍ ନର୍ଲା ରୋଡ଼ରେ ଏଇଟା ଅଛି। ଲୋକଙ୍କ ମନରେ ଏଇଟା ବି ଗୋଟେ ବହୁତ ଏଇଟା ଅଛି ଯେ କି ମାଆଙ୍କର ପୂଜା ଏ ବର୍ଷ ଗୋଟେ ହିସାବରେ ଆମର ଏଇଟା ଅଛି, ଆସନ୍ତା ବର୍ଷ ଯେଉଁଟା ଅଛି ମାଆଙ୍କର ଭବ୍ୟ ମୂର୍ତ୍ତି ଆମର ମନ୍ଦିର ନିର୍ମାଣ ସରିଯାଇଛି କାର୍ଯ୍ୟଟା, ବୋଧେ ଆମେ ଡିସେମ୍ବର ଜାନୁଆରୀରେ ମାଆଙ୍କର ମନ୍ଦିରଟା ବି ନିର୍ମାଣ କରିଦେବୁ। ଲୋକଙ୍କ ମନରେ ସେଇଟା ବି ବହୁତ ଉତ୍ସାହ ଅଛି, ପୁରା ଏରିଆ ସାରା ସମସ୍ତେ ଲୋକଙ୍କ ଜଗିକି ରହିଛନ୍ତି କେବେ ମାଆଙ୍କର ପ୍ରତିମୂର୍ତ୍ତି ଆମେ ସ୍ଥାପନା କରିକି ଆମେ ପୂଜା ପାଇବୁ। ପୂଜା କରି ତାଙ୍କ ପ୍ରତିକ୍ରିୟା ପାଇବା ଗତ ଆଗାମୀ ବର୍ଷରେ ତାଙ୍କର ଏଇଠି ମୂର୍ତ୍ତି ମଧ୍ୟ ସ୍ଥାପନା ହୋଇଯିବ ତାଙ୍କର ପ୍ରତିକ୍ରିୟା, ଏବଂ ମାଆ ଭଉଣୀମାନଙ୍କର ପ୍ରତିକ୍ରିୟା ଆମେ ନେବା। ଆମେ କେଉଁଠୁ ଆସିଛନ୍ତି ଆଉ କେତେ ଉତ୍ସାହ ଅଛି ମନ ଭିତରେ? ମନ ଭିତରେ ବହୁତ ଇଚ୍ଛା ଅଛି ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ପ୍ରଥମେରୁ ଆମ ନବମୀ ପର୍ଯ୍ୟନ୍ତ ଏଠି ବହୁତ ଭିଡ଼ ହୁଏ, ସବୁ ବହୁତ ବହୁତ ଦୂରରୁ ଆସନ୍ତି ଆଉ ଭଲ ବହୁତ ଖୁସି ଲାଗେ। କଳସ ଯାତ୍ରା ବି ହେଉଛି, ହଁ, ଆଉ ପ୍ରଥମେରୁ ନବମୀ ଯାଏ ଏତେ ଭିଡ଼ ଅଛି, ଲାଷ୍ଟ ଦିନ ଆମ ଅଷ୍ଟମୀ ନବମୀ ଦଶମୀ ବହୁତ ବହୁତ ଅସଂଖ୍ୟ ଲୋକ ସବୁ। ଶୁଣିପାରୁଛ ତ ପ୍ରତିକ୍ରିୟା, ଅଷ୍ଟମୀ ନବମୀ ଦଶମୀ ଅସଂଖ୍ୟ ଭିଡ଼ ହେଉଛି ଏଇଠି। ଆମେ ଝିଅମାନଙ୍କର ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି, କେତେ ଉତ୍ସାହ ଅଛି ମନ ଭିତରେ? ଆମେ ସ୍ୱର୍ଗୀଗୁଡ଼ାରୁ ଆସିଛୁ ଆଉ କରୋନା ପରେ ଦୁଇ ବର୍ଷ ପରେ ଏତେ ସୁନ୍ଦର ଭଲ ଭାବରେ ବଡ଼ ଜାଗାରେ ହେଇଛି, ବହୁତ ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି, ସେଥିପାଇଁ ଆମର ବି ଉତ୍ସାହ ଅଛି, ସେଥିପାଇଁ ଡେଲି ଆସିବା ପାଇଁ ଟିକେ ସାଙ୍ଗମାନଙ୍କ ସହିତ ଖୁସିରେ ମାଆଙ୍କୁ ଦର୍ଶନ କରିବା ପାଇଁ ଖୁସି ଅଛି, ବହୁତ ଖୁସି ଅଛି ଦୁଇ ବର୍ଷ ପରେ। ଶୁଣିପାରେ ତୁମେ ପ୍ରତିକ୍ରିୟା, ଯେହେତୁ ନର୍ଲା ରୋଡ଼ରେ ନବମୀ ନବରାତ୍ରି ପାଳନ ହେଉଛି, ଦୀର୍ଘ 9 ଦିନ ପୂଜା ପାଉଛନ୍ତି ମାଆ, ଏବଂ ଦୀର୍ଘ ଦୂରଦୂରାନ୍ତରୁ ଭକ୍ତ ବନ୍ଧୁମାନେ ମଧ୍ୟ ଆସିଛନ୍ତି, ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ତାଙ୍କ କଥା ହେବା କିପରି ରୀତିନୀତିରେ ଆଜ୍ଞା ଆଡ଼ମ୍ବରରେ ପୂଜା ହେଉଛି? ନାଇଁ, ଏଠା ତ ଗୋଟେ ବଡ଼ ଅନୁଷ୍ଠାନ କହିଲେ ଚଳେ, କିନ୍ତୁ ଏଠି ଆଳତୀଟା ଯେମିତି ହେଉଛି ଯେ ଆପଣମାନେ ବି ଦେଖୁଥିବେ, ଆଉ ବହୁତ ଦୂରଦୂରାନ୍ତରୁ ବି ଲୋକମାନେ ଆସନ୍ତି ଆଳତୀରେ, ଆଉ ବହୁତ ଭଲ ଭାବରେ ଚାଲିଛି। ମାଆଙ୍କର ବି ଆଶୀର୍ବାଦ ଏ ଜାଗାରେ ଅଛି ଯେ କି ବହୁତ ଦୂରଦୂରାନ୍ତରୁ ଲୋକମାନେ ଆସି ଆଳତୀ ବି ଦର୍ଶନ କରୁଛନ୍ତି, ଆଉ ବହୁତ ବଢ଼ିଆ ବି ହେଉଛି, ଆଉ କିଛି ଅସୁବିଧା ବି ନାହିଁ। ଶୁଣିପାରେ ତାଙ୍କ ପ୍ରତିକ୍ରିୟା, ବହୁ ଭଲ ଭାବରେ ଦୁର୍ଗା ପୂଜା ଚାଲିଛି ଏବଂ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଲା ଅର୍ଗସ ନ୍ୟୁଜ୍।